ବାବା, ମନକୁ ଆଜି ଗୋଟେ ପ୍ରଶ୍ନ ଆସିଛି। ଯେତେବେଳେ ଆମର ପରିସ୍ଥିତି ଭଲ ଥାଏ, ଆମ ସମୟ ବି ଭଲ ଥାଏ, କେହି ଲୋକ ଆମର ଭୁଲ ବାହାର କରନ୍ତିନି। କିନ୍ତୁ ଯେତେବେଳେ ଆମର ପରିସ୍ଥିତି ଖରାପ ଥାଏ, ଆମ ସମୟ ବି ଖରାପ ଚାଲୁଥାଏ, ସେତେବେଳେ ଆମ ଭୁଲ ତ ବହୁତ ଦୂରର କଥା, ଆମ ଭଲ ଭିତରେ ବି ସେମାନେ ଆମର ଭୁଲ କାଢିବା ପାଇଁ ପଛାନ୍ତିନି। ଏମିତି କାହିଁକି ହୁଏ? ଠିକ ଅଛି, ବଢିଆ ପ୍ରଶ୍ନଟେ ପଚାରିଲ, ତାର ଉତ୍ତର ଦଉଛି। ମୁଁ ଆଜି ଗୋଟେ ଏକ୍ସାମ୍ପଲ ଦଉଛି ବଲିଉଡର ଜଣେ ସୁପରଷ୍ଟାରଙ୍କ କାହାଣୀରେ, ଯିଏ ଦିନେ ବର୍ଷକୁ 14-15 ମୁଭି ସାଇନ୍ କରିଥିଲା ଆଉ ସୁଟ୍ କରିଥିଲା, ଯାହାଙ୍କ ପାଖେ 14-15 ମୁଭି ପାଇଁ ସମୟ ଥିଲା ଯେତେବେଳେ ତାଙ୍କ କ୍ୟାରିୟର ପିକ୍ରେ ଥିଲା। ଆଜି ତାଙ୍କରି କଲିଗ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ତାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ପାଖେ ପଞ୍ଚୁଆଲିଟି ନାହିଁ, ସେ ଟାଇମରେ ଆସିପାରୁନାହାନ୍ତି। କାହିଁକି ନା ତାଙ୍କ କ୍ୟାରିୟର ଡାଉନଫଲ୍ ଅଛି। ତାଙ୍କୁ ଲୋକମାନେ ଆଉ ସେତିକି ଚାହୁଁନାହାନ୍ତି ଯେତିକି ସେତେବେଳେ ଚାହୁଁଥିଲେ। ତାଙ୍କ କ୍ୟାରିୟର ଆଉ ସେଇ ଜାଗାରେ ନାହିଁ ଯେଉଁଠି ଦିନେ ଥିଲା। ଚାଲ, ସେ ଭିଡ଼ିଓ ଦେଖିଦବା, ତାପରେ ଆମେ ସେ ବିଷୟରେ କଥା ହେବା। साल जिस वक्त मैं टॉप पे रहा और जितने टाइम मेरा टाइम अच्छा रहा, कभी टाइम डिस्कस नहीं हुआ। ଭିଡ଼ିଓ ଦେଖିଲ? ହଁ, ଦେଖିଲି। କଣ ବୁଝିଲ? ମୁଁ ବୁଝିଲି ଭିଡିଓରୁ କି ଯେତେବେଳେ ଜଣଙ୍କର କ୍ୟାରିୟର ଟପ୍ ଲେଭେଲରେ ଥାଏ, ହୁଁ ହୁଁ ସେତେବେଳେ ତାକୁ କୌଣସି ପ୍ରକାର ପ୍ରଶ୍ନ ଆସେନି, କେହି ପ୍ରଶ୍ନ ପଚାରନ୍ତିନି। କିନ୍ତୁ ତାର ଯେତେ କ୍ୟାରିୟର ଡାଉନଫଲ୍ ହୁଏ, ସେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସେ। ତ ଏଇଠୁ ଆମେ ଏଇଆ ବୁଝିଲେ କି ଆମେ ଯାହା ବି ପ୍ରଫେସନରେ ଅଛନ୍ତି, ଯେଉଁ ବି ପ୍ରଫେସନରେ ଅଛନ୍ତି, ଆମେ ନିଜ ନିଜ କ୍ୟାରିୟରକୁ ଫୋକସରେ ରଖିବା। କିଏ କଣ କହୁଛି, କୋଉଠି କଣ କହୁଛି, ଆମକୁ ସେ ଦେଇକି କିଛି ଲେନଦେନ ନାହିଁ। କାହିଁକି ନା ଆମେ ଆଜି ଡାଉନରେ ଅଛନ୍ତି, ଲୋକ ଆମକୁ ଅନେକ କିଛି କହିବେ। କାଲି ଯେତେବେଳେ ସକ୍ସେସରେ ପହଞ୍ଚିବା, ସେଇ ଲୋକ ଆମ ତାରିଫ କରିବେ। ତେଣୁ ଆମକୁ ସକ୍ସେସ ଦରକାର। ଆମେ ଆମ କ୍ୟାରିୟରକୁ ଫୋକସ କରିବା ରାଦର ଦେନ୍ ଲୋକଙ୍କ କଥା ଶୁଣିବା। କ୍ୟାରିୟର ଫୋକସ କରିବା।